କୋରିପ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜି ପଞ୍ଚାୟତ ସମିତିର ଶେଷ ବୈଠକ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଏହି ବୈଠକ ଆରମ୍ଭ ହେବା ପୂର୍ବରୁ ବୈଠକରେ ଯୋଗ ଦେବାକୁ ଆସିଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର ବ୍ଲକ ପ୍ରଶାସନିକ କଳର ଅଧିକାରୀ ବିଡିଓ ମହୋଦୟ ବୈଠକ ଡକାଯାଇଥିବା ସମୟ ମଧ୍ୟରେ ଆସି ପହଞ୍ଚି ପାରିନଥିଲେ, ଯାହାକୁ ନେଇ ସଭାଗୃହରେ ଅସନ୍ତୋଷ ବ୍ୟକ୍ତ କରିଥିବାର ଦେଖିବାକୁ ମିଳିଛି। ଆଜିର ଅନୁଷ୍ଠିତ ଏହି ଅଷ୍ଟମତମ ପଞ୍ଚାୟତ ସମିତି ବୈଠକରେ ପୁରୀ ବ୍ଲକର 28 ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟମାନେ ଉପସ୍ଥିତ ରହିଥିଲେ। ନିର୍ବାଚନ ମଣ୍ଡଳୀ ଅଞ୍ଚଳ ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ବ୍ଲକ ବିଡିଓ ରଞ୍ଜନ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁ ଏବଂ ବରିଷ୍ଠ ସରପଞ୍ଚମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସମସ୍ତ ବ୍ଲକର କର୍ମଚାରୀମାନେ ସହଯୋଗ କରିଥିଲେ। 2017-2021 ର ପ୍ରାୟ ଆମେ ଭାବୁଛୁ ଅଷ୍ଟମ ବୈଠକ ବା ଆମର ଅନ୍ତିମ ବୈଠକ। ଏଇ ଅନ୍ତିମ ବୈଠକରେ ଆମର ସମୟ ଦିଆହେଇଥିଲା ଦିନ 11ଟା। ବିଡ଼ିଓ ମହୋଦୟ 11ଟା ସମୟ ଦେଇ ଆମେ ବି ସମସ୍ତେ ପିଆର୍ଆଇ ମେମ୍ବର ଉପସ୍ଥିତ ରହି ଅପେକ୍ଷା କଲୁ। ଏମିତି ବି ସମୟ ଟିକେ କାହାକୁ ଅଳ୍ପ ବହୁତ କାହାକୁ ଦରକାର ଅଛି, ତେଣୁ ଆମେ ବି ତାଙ୍କୁ ଅପେକ୍ଷା କଲୁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ସମୟ ବର୍ତ୍ତମାନ ହେଇଗଲାଣି 1 ବାଜିବ, କିନ୍ତୁ ଆମର ବିଡ଼ିଓ ମହୋଦୟ ଅଧ୍ୟକ୍ଷ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ବି ବେଖାତିରି କରି ବିଡ଼ିଓ ମହୋଦୟ ଆମର ଏମ୍ଏଲ୍ଙ୍କ ପଛେ ବୁଲୁଛନ୍ତି, ଯାହାକି ଏଠୁ ଜଣାପଡ଼ୁଛି ବିଡ଼ିଓ ମହୋଦୟଙ୍କର କୌଣସି ମାନବିକତା ତାଙ୍କର ନାହିଁ କି ସାଧାରଣ ଜ୍ଞାନ ନାହିଁ। ନହେଲେ ଏଠି ପିଆର୍ଆଇ ମେମ୍ବରମାନଙ୍କୁ ସେମାନଙ୍କର ମଜୁରିଆ ଭାବେ ଏଠି ବସେଇ ଦେଇଯାଇଛନ୍ତି, ତେଣୁ ଆମେ ଆମର କର୍ତ୍ତବ୍ୟ କରିଛୁ। ଲାଷ୍ଟକୁ ଆମେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନ ହୋଇଥିବାରୁ ଆମର ପିଆର୍ଆଇ ମେମ୍ବରମାନେ ମହାପୁରୁଷମାନଙ୍କ ଗଳାରେ ଫୁଲ ମାଳ ଦେଇ ଆମର ଧୂପ ଦୀପ ଲଗେଇ ଆମର ବନ୍ଦେ ମାତରମ୍ ଗୀତ ବୋଲି ଆମେ ମିଟିଙ୍ଗ ଶେଷ କଲୁ। କିନ୍ତୁ ବିଡ଼ିଓ ମହୋଦୟ ଏଭଳି ବିଡ଼ିଓ ଆମ କୋରେଇ ବ୍ଲକରେ ଶୋଭା ପାଉନା କି ତାଙ୍କୁ ବିତାଡ଼ିତ କରିବା, ସେ ଏକ ଗୋଟେ ନିନ୍ଦନୀୟ କାର୍ଯ୍ୟ। ବିଡ଼ିଓ ମହୋଦୟ ତିରନ୍ତୁ ଏଠୁ ବିଦା ହୁଅନ୍ତୁ ବୋଲି ମୋର ଅଭିଯୋଗ। ପଞ୍ଚାୟତ ସମିତି ସଭ୍ୟମାନେ ଅଛନ୍ତି, ସେମାନେ ଗୋଟେ ସାଧାରଣ ମଣିଷ, ସେମାନେ ଭାବିପାରୁନାହାନ୍ତି ଜଣେ ଜଣେ ଜନପ୍ରତିନିଧି ତାଙ୍କ ସମୟ ନଷ୍ଟ କରି ସିଏ ଆସିକି ଅଛନ୍ତି, କିଛି ଲୋକମାନଙ୍କର ଜନସାଧାରଣଙ୍କର କିଛି ଆପତ୍ତି ଅଭିଯୋଗ ନେଇ କିଛି ବକ୍ତବ୍ୟ ରଖିବେ ବୋଲି ତାହା ଚିନ୍ତା ନକରି ସେ ବିଧାୟକ ପଛରେ ଯାଇଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ବାଛି। ଯେ ଦୁଃଖର ବିଷୟ, ଯେଉଁ ମହାତ୍ମାଙ୍କର ଯେଉଁ ଉକ୍ତି ଥିଲା ଆଉ ବିଜୁବାବୁଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ତାହା ବୋଧେ ଏଇଟା ଏଇଠି ଶେଷ ହୋଇଯିବ। କାରଣ ଯେ କୋରେଇ ବ୍ଲକ ଗୋଟେ ଏମିତି ବ୍ଲକ ଯାହା ପ୍ରାୟ 314 ବ୍ଲକରୁ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ବିଡ଼ିଓ କ'ଣ ସାଧାରଣ ଜ୍ଞାନ, ସେ ତ ତାଙ୍କୁ କହିବାକୁ କ'ଣ ପଡ଼ିବ, ସେ କ'ଣ ଜାଣିନାହାନ୍ତି। ଆମେ 11ଟା ବେଳେ ନିମନ୍ତ୍ରଣ କରିଥିଲେ, ଆମକୁ 12:50 ହେଲାଣି ଆମେ ଆସିକି ଅପେକ୍ଷା କଲୁ, ଯାହାଫଳରେ କି ଏମିତି ସିଚୁଏସନ୍ ହୋଇଛି କୋରେଇ ବ୍ଲକରେ ଗୋଟେ 3 ଫଟୁକୁ 2 ଗେଣ୍ଡୁମାଳ, ତାହା ବି ସୁଦ୍ଧା ତାଙ୍କୁ କିଣିବାକୁ ପଇସା ହେଲାନି। ଆଜି ଆମର ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ଏ ବୈଠକ 11ଟା ବେଳେ ଡକାଯାଇଥିଲା। ଆମେ ପ୍ରାୟ 28 ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ଉପସ୍ଥିତ ଅଛୁ। ବର୍ତ୍ତମାନ 12:49 ହେଲାଣି, 12:49 ପର୍ଯ୍ୟନ୍ତ ଆମକୁ ଯେ ନିମନ୍ତ୍ରଣ ଦେଇଥିଲେ କୋରେଇ ବିଡ଼ିଓ, ତାଙ୍କର ଦେଖା ନାହିଁ ବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ନାହାନ୍ତି। ଆମେ ଚିନ୍ତା କଲୁ ଯେ ବୋଧେ ବିଡ଼ିଓ କୋରେଇ ଆମମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ପଞ୍ଚାୟତ ସମିତି କ'ଣ କୋରେଇ ବିଡ଼ିଓ ବୋଧେ ଜାଣିନାହାନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଯେ ଗ୍ରାମ ସ୍ୱରାଜର କଥା କହୁଥିଲେ ମହାତ୍ମା ଗାନ୍ଧୀ ଏବଂ ପଞ୍ଚାୟତରାଜର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ତ୍ରିସ୍ତରୀୟ ପଞ୍ଚାୟତରାଜ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ, ଆମେ ତାଙ୍କର ଫଟୋଚିତ୍ରକୁ ଥୋଇ ମାଲ୍ୟାର୍ପଣ କରି ଏବଂ ପଞ୍ଚାୟତ ସମିତି ବୈଠକ ଆଜି ଏଇଠୁ ଶେଷ କରି ଆମେ ଯାଉଛୁ।